हेलो एवरीवन वेलकम बैक टू माय मिनी ब्लॉग। आज जेहेतु मु लेट उठिली से निज ପାଇଁ କିଛି ବନେଇ ପାରିନଥିଲି ତ ଖାଇ ବି ନଥିଲି ତ ଡାଇରେକ୍ଟ କାମ ସାରିକି ଅଫିସ ପଳେଇ ଆସିଥିଲି। ଅଫିସରୁ ଯାଇଥିଲି ଟିକେ ଗାଙ୍ଗୁରାମ ପାଖକୁ କିଛି କିଣିକି ଆଣି ଖାଇବା ପାଇଁ। ତ ମୋତେ ଦୋସା ଖାଇବାକୁ ଇଚ୍ଛା ହେଲା, ଦୋସା ନେଇକି ଆସିଲି। ତ ଏତେ ବଢ଼ିଆ ଟେଷ୍ଟ ଥିଲା, ଏଇଟା ବିନା ପିଆଜ ରସୁଣ ଥିଲା। ଆଉ ଆକୁ ଗୋଟେ ଖାଇସାରିଲା ପରେ ନା ମୁଁ ଲଞ୍ଚରେ ବି କିଛି ଖାଇବିନି, ଲଞ୍ଚ ସ୍କିପ୍ କରିଦେଲି କାହିଁକିନା ମୋତେ ଭୋକ ହିଁ କଲାନି। ତ ମୁଁ ଟିକେ 4ଟା ବେଳେ ଖାଇଥିଲି ଚକୋଲେଟ୍, ଆଉ ଇଭିନିଂରେ ଆସିଲା ବେଳେ ମୋମୋ ନେଇକି ଆସିଥିଲି କାହିଁକିନା ମୋ ମୋମୋ କେତେ ଦିନ ହେଲା ଖାଇନଥିଲି ଆଉ ମୋର ଇଚ୍ଛା ବି ହଉଥିଲା ମୋମୋ ଖାଇବା ପାଇଁ। ଆଉ ଅଫିସରେ ଆଜି ଏତେ ଟାୟାର୍ଡ ମୁଁ ହେଇଯାଇଛି, ମୁଁ ଅଫିସରୁ ଆସିଲା ବେଳକୁ ହିଁ 7:30 ହେଇଯାଇଥିଲା। ତାପରେ ଅଫିସରୁ ଆସିକି ଟିକେ ଫ୍ରେଶ ହେଲି ଆଉ ଘର ଟିକେ ସଜାଡ଼ା ସଜି କଲି କାହିଁକିନା ମୁଁ ପୁରା ପୁରା ବିଛାଡ଼ିକି ଯାଇଥାଏ ଅଫିସ। ତାପରେ ଟିକେ ମୋମୋ ଖାଇଦେଲି କାହିଁକିନା ମୁଁ ଆଉ ବେଶୀ ଲେଟ୍ କରିଥିଲି ନା, ଏ ମୋମୋ ପୁରା ବରଫ ହେଇଯାଇଥାନ୍ତା ଯେମିତି ଶୀତ ହଉଛି ଏଠି। ତ ଯାଇକି ମୋମୋ ଟିକେ ନେଇକି ଖାଇଦେଲି, ମୋର ଥଣ୍ଡା ଥିଲା ତ ମୋମୋ ଖାଇବା ଚକ୍କରରେ ନା ମୁଁ ଆଜି ମୋ ହ୍ୱାଇଟ୍ ବେଡସିଟ୍ ପୁରା ଖରାପ କରିଦେଇଛି। ଏଥିପାଇଁ ମାଠୁ ଗାଳି ଶୁଣିବି ତ ଆଜି ପାଇଁ ଏତିକି, ବାଏ, କାଲି ଦେଖା ହବ।